ହ୍ୟାଲୋ ଫ୍ରେଣ୍ଡସ୍, 2019 ମସିହାରେ ଯେଉଁ ପିଲାମାନେ OTET ଫର୍ମ ଆପ୍ଲାଏ କରିଥିଲେ ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଥିଲା, ଏବଂ ଗତକାଲି ଗୋଟେ ପ୍ରୋବ୍ଲେମ୍ ଥିଲା ଯେ କିଛି ପିଲା ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନଥିଲେ। ବିଶେଷ କରି ଯେଉଁ ପିଲାମାନେ ଓଲ୍ଡ ପିଲା ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରୁଥିଲେ, ଏବଂ ଯେଉଁମାନେ ନ୍ୟୁ ଥିଲେ ତ ସେମାନେ ତାଙ୍କର ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରୁ ନଥିଲେ। ତ ସେ ସମ୍ବନ୍ଧରେ ଯେଉଁ ଏରର୍ ଥିଲା ତ ଆଜି ହିଁ ସଲ୍ଭ ହୋଇଯାଇଛି। ତ ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇବି, ଏବଂ ଆପଣ ନିଜ ମୋବାଇଲରେ କିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଚେକ୍ କରିପାରିବେ ସେ ସମ୍ବନ୍ଧରେ ମୁଁ କହିବି। କିନ୍ତୁ ଦୟାପୂର୍ବକ ସବୁ ଭିୟର୍ସମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର୍ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ତ BSEODISHA.NIC.INରେ ଆପଣମାନେ ଭିଜିଟ୍ କଲାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ସମ୍ମୁଖକୁ ଚାଲି ଆସିବ। ତାପରେ ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ତଳକୁ ଗଲାପରେ ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ ଦେଖାଇବ ଲାଟେଷ୍ଟ ନ୍ୟୁଜ୍। ଦେଖନ୍ତୁ ଏଇଠି ଆପଣମାନଙ୍କୁ ଚାଲିଛି ଲାଟେଷ୍ଟ ନ୍ୟୁଜ୍। ତ ଲାଟେଷ୍ଟ ନ୍ୟୁଜ୍ରେ ଆପଣମାନଙ୍କୁ ଭିୟୁ ଅଲ୍ ନ୍ୟୁଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଭିୟୁ ଅଲ୍ ନ୍ୟୁଜ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କୁ ଏଇଠି ଦେଖାଉଛି ଲିଙ୍କ୍ ଫର୍ OTET। ଦେଖନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ ଏଇଠି ଦେଖାଉଛି ଲିଙ୍କ୍ ଫର୍ OTET। ତ ଆପଣମାନେ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଲିଙ୍କ୍ ଫର୍ OTET ଉପରେ କ୍ଲିକ୍ କଲାପରେ ଆପଣମାନଙ୍କୁ ଏଇଠି ଗୋଟେ ତଳେ ଗୋଟେ ଲିଙ୍କ୍ ଆସୁଛି। ଦେଖନ୍ତୁ ଏଇ ଯେଉଁ ତଳେ ଯେଉଁ ଲିଙ୍କ୍ଟି ଆସୁଛି, ଏ ଲିଙ୍କ୍ଟିକୁ ଆପଣମାନେ କ'ଣ କରନ୍ତୁ, ସେ ଲିଙ୍କ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଲିଙ୍କ୍ ଉପରେ କ୍ଲିକ୍ କଲାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଏରର୍ ଆସିଯିବ, ୟୁଅର୍ ଡିଭାଇସ୍ ଇଜ୍ ନଟ୍ ଆଲାଉଡ଼୍ ଟୁ ଆସେସ୍ ଦିସ୍ ପେଜ୍। ତ ଆପଣଙ୍କୁ ଏଇଭଳିଆ ଦେଖାଇବ। ଦେଖନ୍ତୁ ଆପଣମାନଙ୍କୁ ତାର ସଲ୍ୟୁସନ୍ ଅଲରେଡ଼ି ମୁଁ କାଲି ବି କହିଥିଲି, ଆଜି କହୁଛି। ଦେଖନ୍ତୁ ଏଇଠି ଆପଣମାନଙ୍କୁ 3 ଡଟ୍ସ ଅଛି। ତ 3 ଡଟ୍ସରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ, ଏବଂ ତା ପୂର୍ବରୁ ଆପଣମାନଙ୍କ ସ୍କ୍ରିନ୍କୁ ଅଟୋ ରୋଟେଟ୍ କରିଦେବେ। ଦେଖନ୍ତୁ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଏଇଠି ଗୋଟେ ଅଛି ଆପଣଙ୍କୁ ଅପ୍ସନ୍ ଦେଖାଉଛି ଡେସ୍କଟପ୍ ସାଇଟ୍। ଆପଣମାନେ କ'ଣ କରିବେ, ସେ ଡେସ୍କଟପ୍ ସାଇଟ୍ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ସାଇଟ୍ଟି ହିଁ ଖୋଲିଯିବ। ଏବଂ ଦେଖନ୍ତୁ ଆପଣମାନଙ୍କୁ ଏଇଠି ଆସିଲା ପରେ, ଦେଖନ୍ତୁ ଏଇଠିକି ଆସିଲା ପରେ ଆପଣମାନଙ୍କୁ ଗତକାଲି କେବଳ ଏଇ ଲିଙ୍କ୍ଟି ହିଁ ଆପଣଙ୍କୁ ଶୋ କରାଉଥିଲା, କିନ୍ତୁ ଦେଖନ୍ତୁ ଆଜି ଏଇ ଲିଙ୍କ୍ଟି ହିଁ ନୂଆ ଶୋ କରାଉଛି କ୍ଲିକ୍ ହିଅର୍ ଫର୍ ନ୍ୟୁ କ୍ୟାଣ୍ଡିଡ଼େଟ୍ସ ଏକ୍ଜାମିନେସନ୍ ଷ୍ଟାର୍ଟ ଡ୍ୟୁ ଡେଟ୍ ଅଗଷ୍ଟ 5। ଦେଖନ୍ତୁ ଏବଂ ତଳେ ବି ଆପଣମାନଙ୍କୁ ସିଫ୍ଟ କଥା ବି ଲେଖିଛି, ଏବଂ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ତାରି ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କ୍ଲିକ୍ କଲାପରେ ଆପଣମାନଙ୍କୁ ଏଇଭଳିଆ ଲେଖୁଛି ୟୁଅର୍ ଡିଭାଇସ୍ ଇଜ୍ ନଟ୍ ଆଲାଉଡ଼୍ ଟୁ ଆସେସ୍ ଦିସ୍ ପେଜ୍। ଦେଖନ୍ତୁ ଆପଣମାନେ କ'ଣ କରିବେ, ଏଇଟା ଆପଣମାନଙ୍କୁ ପୁନଶ୍ଚ କ'ଣ କରିବା ପାଇଁ ପଡ଼ିବ, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଡେସ୍କଟପ୍ ସାଇଟ୍ କ୍ଲିକ୍ କଲାପରେ ଦେଖନ୍ତୁ ଆପଣମାନେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଏବଂ ଦେଖନ୍ତୁ ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଇଠି ପାସୱାର୍ଡ଼ ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଏବଂ ଏଇଠି ତଳେ ଆପଣମାନେ କ୍ୟାପ୍ଚା ଫିଲ୍ କରିବେ। ଫିଲ୍ କରିକି ଆପଣମାନେ ଏଇଠି ଲଗ୍ଇନ୍ରେ କ୍ଲିକ୍ କଲାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ହିଁ ଡାଉନଲୋଡ଼୍ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଦୟାପୂର୍ବକ ସମସ୍ତଙ୍କୁ ସେୟାର୍ କରନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଁ ଦବାଇ ଦିଅନ୍ତୁ। ଧନ୍ୟବାଦ।